ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଛତୁର ଏକ ନୂଆ ରେସିପି ଚାଲନ୍ତୁ ଦେଖିବା। ତେଲ ନେଇଯିବା କିଛି କଢ଼େଇରେ ଆଉ ଆଳୁ ତାକୁ ପକାଇ ହାଲକା ଲୁଣ ଦେଇକି ଭାଜି ନେବା, କାହିଁକିନା ଆଳୁ ଆମର ସିଝିବା ପାଇଁ ଟିକେ ଲେଟ୍ ହେବ, ସେଥିପାଇଁ ହାଲକା ଭାଜି ନେଇଯାଇଛେ। ଟିକେ ଲାଲ ହେଲା ପରେ ଆମେ ତା ଦେହରେ ଛତୁ ପକାଇକିରି ଭାଜି ନେବା। ତ ଆଳୁ ଆମର ଟିକେ ଲାଲ ପଡ଼ିଗଲାଣି, ଏବେ ଆମେ ଛତୁ ପକାଇଦେବା। ଛତୁକୁ ଆଳୁକୁ ଭଲ ଭାବରେ ଭାଜି ନେବା। ଆଳୁରେ ଏବେ ଆମେ ଛତୁକୁ ପକାଇ ଦେଇଛେ, କିଛି ଲୁଣ ଦେବା। ଆଳୁରେ ଆମେ ଲୁଣ ଦେଇଥିଲେ, ଛତୁରେ ଅଳ୍ପ ଲୁଣ ଦେବା, କାହିଁକିନା ଛତୁ ମଉଳି ଯିବା ପାଇଁ। କିଛି ହଳଦୀ ଦେଇକିରି ତାକୁ ଭଲ ଭାବରେ ଭାଜି ନେବା। ତାକୁ ଟିକେ ଘୋଡ଼େଇ ଦେବା, କାହିଁକିନା ଛତୁରୁ ପାଣି ବାହାରିବ। ହାଲକା ଘୋଡ଼େଇଲା ପରେ ଆମେ ଏଇଠି ମସଲା କରିବା। ଅଦା, ପିଆଜ, ରସୁଣ, ଦୁଇଟା କଞ୍ଚା ଲଙ୍କା ନେଇଛି, ତାକୁ ଭଲ ଭାବରେ ପେଷ୍ଟ କରିନେବା। ଦେଖନ୍ତୁ, ଛତୁରୁ ହାଲକା ପାଣି ବାହାରିଲାଣି। ସେଇ ପାଣିଟାକୁ ମରିବା ଯାଇ ଛାଡ଼ିବା ଆମେ ଟିକେ। ପାଣି ମରିକିରି ଟିକେ ହାଲକା ଭାଜି ହେଲା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଦେଖନ୍ତୁ, ପାଣି ମରି ହାଲକା ଭାଜି ହେଇଗଲାଣି, କେତେ ବ୍ରାଉନ୍ କଲର୍ ଦେଖାହେଉଛି। ଆଉ ଏଇଠି ଆମେ ଦୁଇଟି ଟମାଟର ପେଷ୍ଟ କରିନେବା। ସେ ଭଜାକୁ ବାହାର କଲା ପରେ କଢ଼େଇରେ କିଛି ତେଲ ନେବା। ଦେଖନ୍ତୁ, ଛତୁ ଆମର କେତେ ସୁନ୍ଦର ଭାବରେ ଭାଜି ହେଇଯାଇଛି। ଦୁଇଟି ଟମାଟର ଆମେ ପେଷ୍ଟ କରି ନେଇଥିଲେ। ଏବେ କଢ଼େଇରେ କିଛି ତେଲ ଦେଇଦେବା। ତେଲ ଆମର ଗରମ ହେଇଗଲା ପରେ ଦେଖନ୍ତୁ, ଡାଲଚିନି ପକାଇଦେବା। ପିଆଜ କାଟି ନେଇଥିଲେ, ତାକୁ ଆମେ ତେଲରେ ଟିକେ ଭାଜି ନେବା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ। ଦେଖନ୍ତୁ, ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଯେଉଁ ମସଲାର ପେଷ୍ଟ କରି ରଖିଥିଲେ, ତାକୁ ଦେଇଦେବା। ଏବେ ଭଲ ଭାବରେ ଆମେ ମସଲାକୁ କଷି ନେବା। କିଛି ହଳଦୀ ଗୁଣ୍ଡ ଦେବା ଆଉ ଅଳ୍ପ ଲଙ୍କା ଗୁଣ୍ଡ ଦେବା, କାହିଁକିନା ଆମେ କଞ୍ଚା ଲଙ୍କା ଦୁଇଟା ବାଟିଥିଲେ, ଛତୁଟା ରାଗ ହେଇଯିବ, ସେଥିପାଇଁ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେବେ। ମସଲା ହେଇଗଲା ପରେ ଟମାଟର ଦୁଇଟା ଯେଉଁ ପେଷ୍ଟ କରି ରଖିଥିଲେ, ତାକୁ ଦେଇଦେବା। ଏବେ ଆମର ଗୁଣ୍ଡ ମସଲା ଯେତିକି ଆବଶ୍ୟକ ପକାଇବା। ଜିରା ପାଉଡ଼ର ହାଫ୍ ଚାମଚ ଆଉ ଧନିଆ ପାଉଡ଼ର ହାଫ୍ ଚାମଚ ଆଉ କିଛି ଗରମ ମସଲା ଦେବା। ଆମେ ଏଠି ବେଶୀ ମସଲା କିଛି ୟୁଜ୍ କରିନା, ଅଳ୍ପ ଅଳ୍ପରେ କରିଛେ। ଆଉ ହାଲକା ଲୁଣ ଦେବା ମସଲା ପାଇଁ, କାହିଁକିନା ଆମେ ଛତୁରେ ଆଉ ଆଳୁରେ ଲୁଣ ଦେଇଥିଲେ ଅଲରେଡ଼ି। ଏବେ ଆମେ ମସଲା କଷି ହେଇଗଲାଣି, ଛତୁକୁ ପକାଇକିରି ଭଲ ଭାବରେ କଷି ନେବା। ଛତୁକୁ ମସଲାରେ ଆମେ ମିକ୍ସ କରିବାକୁ ମିକ୍ସ ଫେର୍ କିଛି ସମୟ ଛାଡ଼ିଦେବା, କାହିଁକିନା ଭଲ ଭାବରେ ଛତୁ ଆଉ ମସଲା ମେଲ୍ଟ ହେଇଯିବ। ଏମିତି ଛତୁର ରେସିପି ଆପଣମାନେ କରିକିରି ଖାଆନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ଛତୁ ଆମର ଏଠି ଭଲ ଭାବରେ କଷି ହେଇଗଲାଣି। ଆମେ ଏବେ ଗରମ ପାଣି ଦେଇଦେବା। ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ି ନେବା। ଛତୁ ଆଳୁ ଆମର ଭଜାରେ ହିଁ ସିଝି ଯାଇଥିଲା। ଏବେ ଆମେ ପାଣି ଦେଇ ଦେଇଛେ। ହାଲକା ଫୁଟି ଆସିଲା ପରେ ଧନିଆ ପତ୍ର ପକାଇ ନେବା।